ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ସାହିତ୍ୟ। ପଦ୍ୟ ହେଉଛି ବର୍ଷା। ବର୍ଷାର କବି ହେଉଛନ୍ତି ଜଗନ୍ନାଥ ଦାସ। ତ ପ୍ରଥମେ ଆମେ ପଢ଼ିବା କବି ପରିଚୟ। ଜଗତ ହିତେ ଭାଗବତ କହଇ ଦାସ ଜଗନ୍ନାଥ। ସନ୍ଥ ସାହିତ୍ୟର ସ୍ରଷ୍ଟା, ମନ୍ତ୍ର ସାହିତ୍ୟର ସ୍ରଷ୍ଟା ଗୋସ୍ୱାମୀ ଜଗନ୍ନାଥ ଦାସ ପଞ୍ଚସଖା ମଧ୍ୟରୁ ଜଣେ ଅନ୍ୟତମ। କୁହାଯାଇଛି ଯେ ଜଗନ୍ନାଥ ଦାସ ହେଉଛନ୍ତି ଜଣେ ପଞ୍ଚସଖା ସାହିତ୍ୟର ଅନ୍ୟତମ ସ୍ରଷ୍ଟା। ସେ ଯେଉଁ ଭାଗବତ ରଚନା କରିଛନ୍ତି ତାହା ଜଗତର କଲ୍ୟାଣ ପାଇଁ ହିଁ କରିଛନ୍ତି। ତତ୍ପରେ କୁହାଯାଇଛି ଭାଦ୍ର ଯେ ଶୁକ୍ଳ ପକ୍ଷ ଦିନ ମଧ୍ୟାହ୍ନ କାଳେ ହେଲେ ଜନ୍ମ। ଗ୍ରାମ କପିଳେଶ୍ୱରପୁର ଶାସନ ମଧ୍ୟେ ତାଙ୍କ ଘର। ପୁରାଣ ପଣ୍ଡା ଭଗବାନ ପଦ୍ମାବଲୀଣ ପତ୍ନୀ ନାମ। ଜଗନ୍ନାଥ ଦାସ ଗବେଷକଙ୍କ ମତରେ ବା ବିଶେଷଜ୍ଞଙ୍କ ମତରେ ସେ 1490 ଖ୍ରୀଷ୍ଟାବ୍ଦରେ ଭାଦ୍ରବ ମାସର ଶୁକ୍ଳପକ୍ଷ ରାଧାଷ୍ଟମୀ ତିଥିରେ ଏହି ମହାନ ଯୋଗ ଜନ୍ମା ସିଦ୍ଧ ସାଧକଙ୍କ ଜନ୍ମ ହୁଏ ପୁରୀ ଜିଲ୍ଲାର ବ୍ରହ୍ମଗିରି ନିକଟବର୍ତ୍ତୀ କପିଳେଶ୍ୱରପୁର ଗ୍ରାମରେ। ତାଙ୍କ ପିତା ଥିଲେ ଭଗବାନ ଦାସ। ଥିଲେ ଜଣେ ପୁରାଣ ପଣ୍ଡା ଏବଂ ପ୍ରତିନିୟତି ବଟବୃକ୍ଷ ତଳେ ପୁରାଣ ଆଲୋଚନା କରନ୍ତି। ବିଶେଷ କରି ନିଜ ମାତା ପଦ୍ମାବତୀଙ୍କ ଅନୁରୋଧ କ୍ରମେ ଜଗନ୍ନାଥ ଦାସ ମୂଳ ଭାଗବତରୁ ଓଡ଼ିଆ ଭାଗବତ ଅନୁବାଦ କରିଥିବାର ସୂଚନା ଦିଆଯାଇଥାଏ। କିଭଳି ଭାବରେ କ୍ଲିଷ୍ଟ ସଂସ୍କୃତ ଶବ୍ଦ ମଧ୍ୟରୁ ଭାବକୁ ସାଉଟି ଆଣି ଏବଂ ସରଳ ତରଳ କଳକଲ୍ଲୋଳିନୀ ମନ୍ଦାକିନୀ ପରି ସୃଷ୍ଟି କରିଗଲେ ଅମୃତ ଭାଷାର ସମୂହ। ଯେଉଁ ଭାଷା ଦୀର୍ଘ 600 ବର୍ଷ ଧରି ଓଡ଼ିଆ ଜନଜୀବନକୁ ପ୍ରଭାବିତ କରି ଆସୁଅଛି। ଅର୍ଥାତ୍ ବାସ୍ତବରେ କୁହାଯାଇଛି ଯେ ଓଡ଼ିଆ ଭାଗବତ ହେଉଛି ଓଡ଼ିଆମାନଙ୍କର ଜୀବନ ରେଖା। ବଟ ଗଣେଶ ମୂଳରେ ପୁରାଣ ପଣ୍ଡା ଜଗନ୍ନାଥ ଦାସଙ୍କର ଏକାଦଶ ସ୍କନ୍ଧର ଭାଗବତ ଅଧ୍ୟୟନ ଶ୍ରବଣ କରି ତଥା ଆଲୌକିକ ପ୍ରତିଭାର ମୁଗ୍ଧଚକିତ ହୋଇ ଶ୍ରୀ ଚୈତନ୍ୟ ଦେବ ତାଙ୍କୁ ଅତି ବଡ଼ି ଉପାଧି ପ୍ରଦାନ କରିଥିଲେ। ତତ୍ସହିତ ତାଙ୍କୁ ମଧ୍ୟ ନିଜ ଶ୍ରୀଅଙ୍ଗ ଉତ୍ତରୀୟ ତାଙ୍କ ମସ୍ତକରେ ବାନ୍ଧି ଓଡ଼ିଆ ସାହିତ୍ୟକୁ ସମ୍ମାନିତ କରିଥିଲେ। ଓଡ଼ିଶାର ଘରେ ଘରେ ପୁରପଲ୍ଲୀରେ ଦେବତାର ଆସନରେ ଆସୀନ ତାଙ୍କ ରଚିତ ନବାକ୍ଷରୀ ଛନ୍ଦ ଅମୃତର ବାରିଧାରା ଓଡ଼ିଆ ଭାଗବତ। ଏହା ସହିତ ତାଙ୍କ କାବ୍ୟ କବିତା ହେଉଛି ଅର୍ଥ କୋଇଲି, ତୁଳା ଭିଣା, ଦାରୁ ବ୍ରହ୍ମଗୀତା, ମୃଗଣୀ ସ୍ତୁତି, ଗଜ ନିସ୍ତାରଣ ଗୀତା ଇତ୍ୟାଦି। ନବାକ୍ଷରୀ ପଦାବଳୀ ଏବେ ମଧ୍ୟ ପ୍ରତ୍ୟେକ ଓଡ଼ିଆଙ୍କ କର୍ଣ୍ଣପଟରେ ଗୁଞ୍ଜରିତ ହେଉଛି। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ତତ୍ପରେ କୁହାଯାଇଛି ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମୋରଇ। ଆହୁରି ମଧ୍ୟ କୁହାଯାଇଛି ଅମୃତ ବିନୟ ବଚନ କହିତୋ ଶିବ ଜନ ମନ। ବର୍ତ୍ତମାନ ବର୍ଷା କବିତାଟି ମଧ୍ୟ ଅତି ବଡ଼ି ଜଗନ୍ନାଥ ଦାସଙ୍କ
ଓଡ଼ିଆ ଭାଗବତର ଦଶମ ସ୍କନ୍ଧ 21 ଅଧ୍ୟାୟରୁ ଆସିଅଛି। ଏଠାରେ ବର୍ଷା ଋତୁର ଆଗମନ ପ୍ରକୃତ ସୌନ୍ଦର୍ଯ୍ୟକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ସେହି ଜଗନ୍ନାଥ ଦାସ।